ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ କି। ଏଇଟା ହେଉଛନ୍ତି ମୋର ପତ୍ନୀ, ଯିଏକି ଗାଧି ପାଧି ଆସିକି ହେୟାର ସେଟିଂ କରୁଛନ୍ତି। ଆଉ ସକାଳୁ ସକାଳୁ ଆମ ଘରେ ଚାହା ନାସ୍ତା ହେଇଥିଲା। ଏବେ ସମୟ ହେଲାଣି ପଖାଳ ଖାଇବାର। ତ ଦେଖିବା କେତେ ସମୟ ଲାଗୁଛି ପଖାଳ ଦେବେ। ଏବେ ଗାଧିକି ଆସିଛନ୍ତି, ପୂଜା ପାଠ କରିଲେଣି କି ନାହିଁ କିଛି ପଚାରିବା। ପୂଜା କଲ ନ? ନାଇଁ କରବାର୍ ଥି। ପୂଜା କରିନାହାନ୍ତି ଏ ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାରିପଟ। ଆମ ବାରିପଟରେ ଏମିତି କିଛି ତୁନ ଶାଗ ଜଗା ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ସେଇଟା ବାଇଗଣ ଆଉ ମିର୍ଚା ଗୁଡ଼ା ଅଛି। ଏଇଟା ମାଖନ ଗଛ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ସଫାସୁତୁରା ସବୁ ଚାଲିଛି। କ'ଣ ପାଇଁ କି ଆମ ପଶ୍ଚିମ ଓଡ଼ିଶାରେ ଗୋଟେ ପର୍ବ ହୁଏ, ଯାହାକୁ ନୂଆଖାଇ ବୋଲି କୁହାଯାଏ, ଗଣପର୍ବ। ସେଇ ପର୍ବରେ ଆମ ସବୁ କିଛି ସଫାସୁତୁରା କରାହୁଏ। ନୂଆ ଡ୍ରେସ୍ ପିନ୍ଧିକି ଆମେ ନୂଆ ଖାଉଁ। ଆଉ ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ପବିତ୍ର ଗଣପର୍ବ। ଆଉ ଗୋଟେ କଥା କି ସାରା ଓଡ଼ିଶାରେ ରଜ ଯେମିତି ପାଳନ କରାଯାଏ, ଏଇଟା ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ପାଳନ କରାଯାଏ। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଘର। ତ ଆପଣମାନଙ୍କୁ କେବେ ଦେଖେଇନି, ଆଜି ଆମ ଘର ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖୁଥିବେ, ଏଇଟା ଛାତ ପଡ଼ିଛି ଭାବୁଥିବେ, କିନ୍ତୁ ଏଇଟା ଆଡ଼ବେଷ୍ଟର ଗୋଟେ ଘର। ଖରା ମାସେ ବହୁତ ବହୁତ ଗରମ ଲାଗୁଥିଲା। ଏବେ ତ ଥଣ୍ଡା ମୌସମ ଆସିଗଲା, ବର୍ଷା ଆସିଗଲା, ତ ଏବେ ଭଲ ଲାଗୁଛି। ଯାହା ହଉ, ଆଶା କରୁଛି ଧୀରେ ଧୀରେ କିଛି କିଛି ପଇସା ସଞ୍ଚୟ କରି କରି ଆମେ ଘରଟା ଛାତ ପକାଇବା ପାଇଁ ଚେଷ୍ଟା କରିବା। ଆଉ ଆମ ଘର ତ ଏବେ ଏ ପର୍ଯ୍ୟନ୍ତ ଆସିନି କଲୋନୀ ଘର। କାହିଁକି ଆସିନି? ଓଡ଼ିଶା ଏତେ ମାନେ ଡେଭଲପ୍ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆମର କଲୋନୀ ଘର ଆସିନାହିଁ। ସେଥିପାଇଁ ଆମେ ବହୁତ ବହୁତ ମନ ଦୁଃଖ କରୁଛୁ। ଆଉ ରୁକୁଣୀ, ତୁମେ କ'ଣ କହିବ କୁହ? ଆଉ କ'ଣ କହିବ? ଆମ ପାରିବାରିକ ବିଷୟରେ କିଛି କହିବ? ଆଉ ଆମର ବାହା କେମିତି ହେଇଥିଲା ଆପଣମାନେ ତ ଜାଣିନାହାନ୍ତି। ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଆମ ବାହାଘର କେମିତି ହେଇଥିଲା, କେତେ କଷ୍ଟରେ ହେଇଥିଲା। ଆଉ ଆଉ ଗୋଟେ କଥା ରୁକ୍ମିଣୀ, ଇଏ ପଙ୍ଖାଟା ବନ୍ଦ କରିଦିଅ ତ, ଅଯଥା ଇଲେକ୍ଟ୍ରିକ୍ ବିଲ୍ ଉଠିବା ଭଲ ନୁହେଁ। ତ ଆପଣମାନେ ଏଇ ଛୋଟ ଘର ଦେଖନ୍ତୁ। ନେକ୍ସଟ ଆମେ କିଛି କରିବା ପାଇଁ ଚେଷ୍ଟା କରୁଛୁ। ବାହାରେ ରୋଷେଇ କରିବା ପାଇଁ, ଆମେ ବାହାରେ ରୋଷେଇ କରୁଥିଲୁ, କିନ୍ତୁ ବର୍ଷା ହେଲା, ସେଥିପାଇଁ ଆମେ ବାହାରେ ରୋଷେଇ କରିପାରୁନାହୁଁ। ତ ଉପରେ କିଛି ବ୍ୟବସ୍ଥା କରିବା, ସେଇଥିପାଇଁ ବି ପଇସା ଯୋଗାଡ଼ କରିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି। ହଉ, ଦେଖାଯାଉ କେତେ ଦିନରେ ଆମ କାମ ସକ୍ସେସଫୁଲ୍ ହେବ। କିଛି କରି ଚାଲୁଛୁ, ପଇସା ବି ସଞ୍ଚୟ କରି ଚାଲୁଛୁ। ଯେବେ ପଇସା ହେବ। ଏଇଟା ଦେଖନ୍ତୁ ସାରୁ ଗଛ। ଆପଣମାନେ ଦେଖିଥିବେ ସାରୁ ଗଛ। ଆମ ବାରିଆଡ଼େ ସାରୁ କିଛି ହଉ କି ନାହିଁ, ସାରୁ କିନ୍ତୁ ବେଶୀ ହୁଏ। ଆଉ ସାରୁ ତୁନ ଆପଣମାନେ ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଆମେ ସାରୁର କିଛି ରେସିପି ବନେଇବା ଆଗକୁ। ଆମ ଓଡ଼ିଶାର ଘରେ ଘରେ, ଘର ସାମ୍ନାରେ ଏମିତି ତୁଳସୀ ଗଛ ଥାଏ। ଆପଣମାନେ ଦେଖିପାରୁଥିବେ, ଆମ ଘର ଆଗେ ଆଗେ ଗୋଟେ ତୁଳସୀ ଗଛ ଅଛି ଆଉ ଶିବଲିଙ୍ଗ ଗୋଟିଏ ଅଛି, ଯେଉଁଟାକି ଆମେ ପୂଜା କରୁ ଏଇଠି। ଆଉ ପୂଜା ପ୍ରତିଦିନ ସକାଳୁ ଗାଧୋଇ ଆସିକି ହୁଏ। ବାଇଗଣ ଗଛ ଅଛି, ମିର୍ଚା ଅଛି। ଏଇଟା ହେଉଛି ଫୁଲ ଗଛ, ଯେଉଁଟାକି ଗଣେଶ ପୂଜାରେ କାମ ଦେବ। ଛୋଟ ଛୋଟ ଫୁଲ ଗଛ ହେଇଛି, ବଡ଼ ହେଲେ କାମ ଦେବ। ଶାଗ ନିଆନି। ଆଉ ଆମ ଘରେ ଶାଗ କିଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଶାଗ ଆସିଥିଲା ଗାଁ ଆଡ଼କୁ, କିନ୍ତୁ ଏବେ କୁଆଡ଼େ ଚାଲିଗଲା। ସମସ୍ତେ ଖୋଜୁଛନ୍ତି ଶାଗ ଆଣିବା ପାଇଁ। ଆଉ ରୁକୁଣୀ ବାହାରିଲେ ପାଣି ଆଣିବା ପାଇଁ। ଆଉ ପାଣି ଆଣିବା ପାଇଁ ଆମେ ପାଖରେ ନଳକୂଅ ଅଛି, ସେଠି ଆମେ ପାଣି ବ୍ୟବହାର କରୁ। କିନ୍ତୁ ଆପଣମାନେ ଭାବିପାରିବେନି, ସେଇ ପାଣି ପିଇବାର ଲାୟକ ହିଁ ନୁହଁ। ପାଣି ଆଣିବା ପାଇଁ ବହୁତ ଦୂରକୁ ଯିବାକୁ ବି ପଡ଼େ। ସେଠି ଏମିତି ପାଣି ବାହାରେ, ଯାହାକି ପାଣି ପାନୀୟ ଉପଯୋଗୀ ଟୋଟାଲି ନୁହଁ। ସେ ପାଣି ଏମିତିକା ପାଣି, ପୁରା ମତଲବ ତେଲ ମିଶା ହେଇଛି, ଏମିତି ପାଣି ଏ, ଯାହାକି ବାଲ୍ଟିନରେ ରଖିବେ ବେଲେ ବାଲ୍ଟିନରେ ଜାମ୍ ହେଇଯିବ। ସେଠି ପୁରା କଦର୍ଯ୍ୟ ପାଣି ବାହାରୁଛି, ଯାହାକି ପିଇବାର ଲାୟକ ନାହିଁ। ଗାଧିବା, ବାସନ କୁସନ ମାଜିବାରେ ବ୍ୟବହାର ହେବ। ଏଇଟା ଆମ ରାସ୍ତା ପଟ। ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତାରେ କେମିତି ରାସ୍ତା ଦେଖାଯାଉଛି। ଏପର୍ଯ୍ୟନ୍ତ ତ ରାସ୍ତା ହେଇନି। କିନ୍ତୁ ଆଗକୁ ହେବ କି ନାହିଁ, ସେ କଥା ବି ଆମେ ଜାଣିନି। ଏଇଠି ଆମ ପାଖରେ ଗୋଟେ ନଳକୂପ ଅଛି ଆମ ଘର ସାମ୍ନାରେ। ଆଉ ସେଇ ନଳକୂପରେ ଆପଣମାନେ ପାଣି, ପିଇବାର ପାଣି ପାଇପାରିବେ ନାହିଁ। ଏଇ ପାଣିକୁ କେବଳ ବ୍ୟବହାର କରିପାରିବେ, ଯାହାକି ଲୋକେ ଏ ପାଣିକୁ ବ୍ୟବହାର କରନ୍ତି। ଆଉ ଏଇଟା ହେଉଛି ଆମ ଗାଁ ଗଲି, ଆମ ପଡ଼ା ଗଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆଶା କରୁଛି ମୋର ଭିଡ଼ିଓଟା ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଆଗକୁ ଏମିତି ଛୋଟ ଛୋଟ ଭିଡ଼ିଓ ଆମେ ନେଇକି ଆପଣମାନଙ୍କ ପାଖକୁ ଆଣିବୁ। ତ ଆଶା କରୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।